ଦର ବୃଦ୍ଧିକୁ ନେଇ ନଗର କଂଗ୍ରେସର ପ୍ରତିବାଦ। ପିଆଜ ବିକିଲେ 40 ଟଙ୍କାରେ, ମୋଦି ଓ ନବୀନଙ୍କ କୁଶ ପୁତଳିକା ଦାହ। ଗରିବ ଲୋକଙ୍କର ଖାଇବା ଥାଳିର ମୁଖ୍ୟ ଉପାଦାନ ପିଆଜ ଆଜି ଖାଇବା ଥାଳିରୁ ଉଭେଇ ଯାଇଛି। 1 ଟଙ୍କାରେ ଚାଉଳ କିଲେ ଦେବାର ଡିଣ୍ଡିମ ପିଟୁଥିବା ମୋଦି ଓ ନବୀନ ସରକାର ପିଆଜର ଦର ବୃଦ୍ଧି ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଗତ କିଛି ମାସ ହେଲା ପିଆଜ ଦାମ କମିବା ପରିବର୍ତ୍ତେ ହୁତୁହୁତୁ ହୋଇ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏହା କେଜି ପ୍ରତି 120ରୁ 140 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ଶୀତଦିନେ 10ରୁ 20 ଟଙ୍କା କେଜିରେ ପିଆଜ ଖାଉଥିବା ଲୋକେ ଆଉ ତାଙ୍କ ରୋଷେଇ ଘରକୁ ପିଆଜ ନେବାରେ ସମ୍ପୂର୍ଣ୍ଣ ଅସମର୍ଥ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ପିଆଜ ଦରକୁ ନେଇ ଆନ୍ଦୋଳନ ହେଉଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ଭୁଲ ବଜାର ନୀତି ଯୋଗୁଁ ସେମାନେ ହାତ ଟେକିଦେଲେଣି। ଏପଟେ ରାଜ୍ୟ ସରକାର ମଧ୍ୟ ନିଜର ଅପାରଗତାକୁ ଘୋଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ। ଉଭୟ ସରକାରଙ୍କ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ଏହାକୁ ନେଇ ସମ୍ପୂର୍ଣ୍ଣ ନୀରବ। ଏହାର ପ୍ରତିବାଦରେ ଆଜି ବଲାଙ୍ଗୀର ନଗର କଂଗ୍ରେସ ସଭାପତି ବୁଲୁ ଦାନୀଙ୍କ ନେତୃତ୍ୱରେ ପିଆଜ ଦର ବୃଦ୍ଧି ପ୍ରତିବାଦରେ ଏକ ଅଭିନବ ପ୍ରତିବାଦ କରିବା ସହ ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶ ପୁତ୍ତାଳିକା ଦାହ କରାଯାଇଥିଲା। ବଲାଙ୍ଗୀର ସହରରେ ପିଆଜ 120 ଟଙ୍କା ଥିବାବେଳେ ନଗର କଂଗ୍ରେସ କମିଟି ତରଫରୁ କିଲୋ ପ୍ରତି 40 ଟଙ୍କା ସ୍ଥାନୀୟ ଲୋକଙ୍କୁ ପିଆଜ ବିକ୍ରି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।